ନାରୀ ଶିକ୍ଷାର ଅଗ୍ରଗତି ଦୀର୍ଘ ଦିନରୁ ଧରି ଆରମ୍ଭ ହେଲାଣି। ଏଥିପାଇଁ ମହିଳାମାନେ ସବୁଠି ଆଗରେ ରହୁଛନ୍ତି। ସ୍ୱପ୍ନ ଦେଖିବା ଏବଂ ମନରେ ସଂକଳ୍ପ ନେଇ ସାଧନା ପଥରେ ଆଗେଇବାକୁ ପଡ଼ିବ। ନିଜର ଶକ୍ତିକୁ ଆକଳନ କରି ଗଭୀର ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିଲେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ସୁନିଶ୍ଚିତ ବୋଲି ଭୋଗରାଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରଜତ ଜୟନ୍ତୀ ସମାରୋହରେ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମତବ୍ୟକ୍ତ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ରାଣୀ ଭଞ୍ଜଙ୍କ ଅଧ୍ୟକ୍ଷତାରେ ପରିଚାଳିତ ସଭାରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଶ୍ରୀ ବିଧାୟକ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ଯୋଗଦେଇ ଆମ ମହିଳାମାନେ ଶକ୍ତି ସ୍ୱରୂପା, ସମାଜରେ ପୂଜା ପାଇବାର ଯୋଗ୍ୟା, ତେବେ ସେମାନଙ୍କ ପ୍ରତି ଥିବା ନଅ ଶତ୍ରୁଙ୍କ ପ୍ରତି ସଚେତନ ରହିବାକୁ ପଡ଼ିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଦମୟନ୍ତୀ ସାହୁ ଓ ସରପଞ୍ଚ ସୁଷମା କର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଟିଭି ଓଡ଼ିଆ।